ସେଥିପାଇଁ ସାନୁ ଭାଇ କେତେବେଳେ ବି ବାହାରେ ଟୁର୍ ଗଲା ପୂର୍ବରୁ ଭାଉଜ ତାଙ୍କ ପାଇଁ ମକା ତିଆରି କରିକି ଦିଅନ୍ତି, ଆଉ ମାନେ ସିଝା ବାଦାମ ବି ଦିଅନ୍ତି। ଗଲାବେଳେ କୁହନ୍ତି ଯେ ଠିକ୍ ଅଛି, ଆଉ ଫୋନ୍ କରିବ କେତେବେଳେ କେତେବେଳେ, ଫୋନ୍ କରିବ କେତେବେଳେ କେତେବେଳେ। ମାନେ ଏ ବାଦାମ ଦେବାର କାରଣ ହେଉଛି ଏଇଆ, ଗୋଟେ ବାଦାମ ଆପଣ ଗୋଟେ କେଜି ବାଦାମ ଆପଣଙ୍କ ଗୋଟେ ଦିନ ଖାଇପାରିବେ ନାହିଁ, ଯେତେବେଳେ ଖାଇବେ ଭାଉଜଙ୍କ କଥା ହିଁ ମନେ ପକେଇବେ, କାରଣ ଭାଉଜ ସବୁବେଳେ ଡାଉଟ୍ରେ ଥାନ୍ତି ସେ ଆଉ କାହା କଥା ମନେ ପକାଉଛନ୍ତି କି।